मुत्तर तुमसे आवर फाइट कर देबी सो चल मेरे मेरे प्रश्न जिबा कमी गुंता तुम्हारे समाज मत मଣିଷ ଭାଗ୍ୟର ମତରେ କାହା ସହିତ ସମ୍ବନ୍ଧିତ ନୁହେଁ ପିଲାମାନେ। ସୋ ଏଟା ତାର ଆନ୍ସର ତୁମେ ମାନେ ପିଲାମାନେ ଖୋଜିବ ବୋଲି ଲୋକ ଯେ ମୁଁ ଚାରିଟା ଆମର ତୁମେ ଜାଣିକି ପିଲାମାନେ ଖାଇବା ଲାଗର ଏକ୍ସାମ ହେଇନି ଦବ ଲାଗର ସେଥିପାଇଁ ଆଗୁତୁରା ପ୍ରୋଭାଇଡ କରିଦେଉଛି ତୁମକୁ ପଢ଼ିବା ପାଇଁ ପ୍ରାକ୍ଟିସ କରିବା ପାଇଁ ସୁବିଧା ହେବ। ତ ସମସ୍ତ ପ୍ରକାର ପ୍ରଶ୍ନ ଦେଖି ଦେଉଛି ମଣିଷ କେତେବେଳେ ଦେବତା ରୂପେ ପୂଜିତ ହେବ ବୋଲେ କି ଥାର୍ଡ ଏଟା ଗୋ ଦେଖିବା ବିଦ୍ୟାନନ୍ଦ ବିଚାର କେଉଁ କାର୍ଯ୍ୟ ଉଚିତ ନୁହେଁ ଏଟା ଗୋ ନମ୍ବର। ତାପରେ ଦେଖିବା ଗୋପବନ୍ଧୁ ଦରିଦ୍ରଙ୍କ ମୁହଁରେ ଅନ୍ନ ଦେଲା ବେଳେ କଣ ବୋଳି ଯାଉଥିଲେ ନା ଏଟା ପିଲାମାନେ ଲେଖିବା ପିଲାମାନେ ପ୍ରଶ୍ନର ଉତ୍ତର। ସୋ ତାପରେ ପିଲାମାନେ ଦେଖିବା ଖୋଳ ମୃଦଙ୍ଗ ଢୋଲ ଖଞ୍ଜଣି ମହୁରୀ ଏଗୁଡ଼ିକ ମଧ୍ୟରୁ ଅସାମଞ୍ଜସ୍ୟ ଶବ୍ଦଟି ବାଛ। ଶୁଣିଲା ବେଳେ ଏଟା ତୁମେ ବାଛିବା ପିଲାମାନେ ଖୋଳ ମୃଦଙ୍ଗ ଢୋଲ ଖଞ୍ଜଣି ମହୁରୀ ଏଟା ପିଲାମାନେ ହବ ହେଉଛି କୋଉଟା ମହୁରୀ। ଗୋଟେ ଲେଖା ବାକ୍ୟର ଉତ୍ତର ଦିଅ ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ଭଞ୍ଜଙ୍କ ପ୍ରଥମ ସମୁଦାୟ କିପରି କଟିଛି ପିଲାଙ୍କର ବହି ଅଛି ଲେଖିବା ପିଲାମାନେ। ପ୍ରକୃତ ମିତ୍ରକୁ କେଉଁ କାର୍ଯ୍ୟରେ ନିବୃତ୍ତ କରନ୍ତି କେତେବେଳେ ବନ୍ଧୁ ଦଳ ପଙ୍କପାଳ କରି ମାରି ଆସନ୍ତି ବୁଝିପାରିଲେ ପିଲାମାନେ। ଧର୍ମ ରାଷ୍ଟ୍ରର ବିଶେଷ ଲକ୍ଷଣ କଣ ଗାନ୍ଧୀଜୀ କେଉଁ ପ୍ରତିକାର ନିଶା ତତ୍ତ୍ୱ ଉପସ୍ଥାପନ କରିଥିଲେ ବୁଝିପାରିଲେ ପିଲାମାନେ। ନେକ୍ସଟ ଭିଡ଼ିଓରେ ଆନ୍ସର ଆସିବ ପିଲାମାନେ ବୁଝିପାରିଲେ। ତାପରେ ଦେଖିବା ପେଜ ନମ୍ବର 2 ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ ମନ୍ଦିର ଆଖପାଖରୁ ପଣ୍ଡିତ କାହିଁକି ପିଲାମାନଙ୍କୁ ତଳି ଦେଉଥିଲେ। ତାପରେ ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲେ। ବାପାଙ୍କ ପାଇଁ କେଉଁ ବ୍ୟବସ୍ଥା କରିବାକୁ ଲକ୍ଷ୍ମୀ ଠାକୁରଙ୍କୁ କହିଲା ବୁଝିଲେ ପିଲାମାନେ। ତାପରେ ଦେଖିବା ଘ ନମ୍ବର ଅଙ୍କ ବିଷୟକୁ ସମସ୍ତେ ଭୁଲି ଯାଆନ୍ତି ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଲା ଏଇଟା ପିଲାମାନେ ଭଲ କ୍ୱେଶ୍ଚନଟା। ଠାକୁରଙ୍କ ପାଖରେ ପଣ୍ଡିତ ନୀରବରେ କଣ ପ୍ରାର୍ଥନା କଲା ସବୁ କହିଲେ ପିଲାମାନେ ବୁଝିବ ତମେ ରଖୁଛି ପିଲାମାନେ ତୁମର ପରୀକ୍ଷା ପାଇଁ ହେଇନି ପିଲାଙ୍କର ତୁମେ ଆରାମସେ ପ୍ରାକ୍ଟିସ କର। ଯଥା ଶକ୍ତି ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା ପାଇଁ ଦେଇଛି ପିଲାମାନେ ଏକ ମାର୍କ ସବୁ ଉଚ୍ଚ ମନ ଯାହାର ଏକ ପ୍ରଦର୍ଶନ ପ୍ରକାଶ କର। ସେ ପିଲାମାନେ ତୁମେ ଜାଣିଛ ଚ୍ୟାନେଲକୁ ସବସ୍କ୍ରାଇବ କରୁଛ ଫେର ପରୀକ୍ଷା ସରିଲା ପରେ ଅନସବସ୍କ୍ରାଇବ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ ଲାଗୁନି ଦୟାକରି ପ୍ଲିଜ ପିଲାମାନେ ଅନସବସ୍କ୍ରାଇବ କରିବେ। ଯାହା ଭିଡ଼ିଓ ଅପଲୋଡ଼ କରିଛି ତୁମେ ଦେଖ କାହିଁକିନା ତୁମେ ଭିଡ଼ିଓ ଅପଲୋଡ଼ ଦେଖିଲେ ମୋତେ ଖୁସି ଲାଗିବ କାରଣ ୱାଚ୍ ତୁମେ କମେଇ ଦେଉଛ ଭିଡ଼ିଓ ଦେଖ ନିଶ୍ଚୟ ଭାବରେ ମୁଁ ଖୁସି ହେବି ଏବଂ ଭିଡ଼ିଓ ଅପଲୋଡ଼ କରିବା ପାଇଁ ରେଗୁଲାର ଚାହିଁବି ବୁଝିପାରିଲ। ତାପରେ ପିଲାମାନେ ଟେଲିଗ୍ରାମରେ ଡାଉଟ୍ ପଚାରିଛି ଡାଉଟ୍ ପଚାରିବେ ପିଲାମାନେ ପ୍ରତ୍ୟେକ ଯୁକ୍ତ ଏକ ଶବ୍ଦର ଉତ୍ତର ଲେଖ। ଜିଜ୍ଞାସା ଜିଜ୍ଞାସା ପିଲାମାନେ ଲେଖିବ ସଂଯୁକ୍ତ ଜିଜ୍ଞାସା ସନ୍ନିବିଷ୍ଟ କରିବା ପାଇଁ ଓଡ଼ିଆ ପ୍ରୟୋଗ ହୋଇଥିବା ଆଉ ପ୍ରତ୍ୟୟ ଏକ ଉଦାହରଣ ଦିଅ ହେଲେ କି ଆଉ କଣ ହବ କାଉ ଭଲ ନା ପିଲାମାନେ କାଉ ଆଉ ପ୍ରତ୍ୟୟ ହେଇଛି